ନମସ୍କାର ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦୁଇ ହଜାର ଏକୋଇଶରେ ଭାରତର ଜନଗଣନା ହେବ ଏହି ସମୟରେ ରାଜ୍ୟ ସରକାର ଏସ୍ ବି ସି ବା ସାମାଜିକ ଓ ଆର୍ଥିକ ଭାବେ ପଛୁଆବର୍ଗଙ୍କୁ ଜନଗଣନା କରିବାକୁ ପ୍ରସ୍ତାବ ରଖିଛନ୍ତି ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି ଏଗାର ହଜାର ତିନିଶହ ଅଠଚାଳିଶ ଉଠା ଦୋକାନୀଙ୍କୁ ମିଳିବ ବାତ୍ୟା ସହାୟତା ଗତ ଫନି ବାତ୍ୟା ଯିବାର ଆଠ ମାସ ପରେ ରାଜଧାନୀରେ କ୍ଷତିଗ୍ରସ୍ତ ହୋଇଥିବା ଦୋକାନୀଙ୍କୁ ଶେଷ ସହାୟତା ରାଶି ଘୋଷଣା କରିଛି ବି ଏମ୍ ସି ସମୁଦାୟ ଏଗାର ହଜାର ତିନିଶହ ଅଠଚାଳିଶ ହିତାଧିକାରୀ ଦଶ ହଜାର ଟଙ୍କା ଲେଖାଏଁ ପାଇବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି ସେମାନଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ ସାମନ୍ତରାପୁରସ୍ଥିତ ଆକ୍ସିସ୍ ବ୍ୟାଙ୍କ ଆଜିଠାରୁ ହିତାଧିକାରୀଙ୍କୁ ଟଙ୍କା ପଠାଇବା କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ଦିଆଯାଇଛି ପ୍ରଥମ ମହିଳା ଭାବେ ପାରାଳଖାମୁଣ୍ଡିର ମୁକୁଟ ପିନ୍ଧିଲେ କଲ୍ୟାଣୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପାରାଳଖାମୁଣ୍ଡିର ରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଦେହାନ୍ତ ହେବାର ଦିନକ ପରେ ତାଙ୍କ ଝିଅ କଲ୍ୟାଣୀ ଦେବୀଙ୍କର ଶନିବାର ରାଜା ଅଭିଷେକ କହିଯାଇଛି ପାରାଳଖାମୁ ମୁଣ୍ଡିର ମୁକୁଟ ପିନ୍ଧିବାର କଲ୍ୟାଣୀ ଦେବୀ ହେଉଛନ୍ତି ପ୍ରଥମ ମହିଳା ପୂର୍ବରୁ କେହି ମହିଳା ପାରାଳଖାମୁଣ୍ଡିର ରାଜ ପରିବାରରେ ଏହି ମୁକୁଟ ଧାରଣ କରିନଥିଲେ କୋଲକାତାରେ ମୁଦିଙ୍କ ଗସ୍ତକୁ ବିରୁଦ୍ প্রধানমন্ত্রী নরেন্দ্র মোদি দুনিয়া গস্তরে যাই কোলকাতারে পৌঁছি পশ্চিমবঙ্গ মুখ্যমন্ত্রী মমতা বানার্জী ভেটি কলকাতা পুট ট্রস্ট শহে পচাশতম জয়ন্তী পাসবনে যোগ দেওয়া মোদী কলকাতা যাই এসহ সে আজ মঠরে রামকৃষ্ণ পক্ষর পাড়ন হওয়া স্বামী বেবেকানন্দ জয়ন্তীতে যোগ দেবে মোদী বিমানবন্দরের পৌঁছা পরে স্টুডেন্ট ফেডে অফ ইন্ডিয়া କିଛି ଆନ୍ଦୋଳନକାରୀ ଛାତ୍ର ଗୋ ବ୍ୟାକ୍ ମୋଦି ବା ଫେରିଯାଓ ମୋଦି ପ୍ଲାକାର୍ଡ଼ ଧରି ବିରୋଧ ପ୍ରଦର୍ଶନ କରିଥିଲେ ପୁଣି ଦୁର୍ନୀତି ପାଇଁ ବିଦା ହେଲେ ଚାରି ସରକାରୀ ଅଧିକାରୀ ଆକ୍ସନ୍ ମୋଡ଼୍ରେ ରାଜ୍ୟ ସରକାର ଦୁର୍ନୀତିରେଖାର ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଫାଇଭ୍ ଟି ଛାଟ କାର୍ଯ୍ୟରେ ଖିଲାପ କଲେ ହେଉଛି କାର୍ଯ୍ୟାନୁଷ୍ଠାନ ଦୁର୍ନୀତି ମାମଲାରେ ଚାରିଜଣଙ୍କୁ ବହିଷ୍କାର ଓ ଦୁଇ ଜଣଙ୍କୁ ମିଳିଲା ବାଧ୍ୟତାମୂଳକ ଅବସର ଦୁର୍ନୀତି ମାମଲାରେ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଉ ଜି ଛଅ ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଚାରିଜଣଙ୍କୁ ବହିଷ୍କାର ଓ ଦୁଇ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ହୋସ୍ଲା ଦୁଇ ହଜାର ଉଣେଇଶ ସଫଳ ଓଡ଼ିଶାଙ୍କୁ ପୁରସ୍କୃତ କଲେ ନବୀନ ଜାତୀୟ ହୋସ୍ଲା ଦୁଇ ହଜାର ଉଣେଇଶ ପ୍ରତିଯୋଗିତାରେ ସଫଳ ଓଡ଼ିଶା ଦଳକୁ କଳିଙ୍ଗ ଷ୍ଟାଡ଼ିୟମ୍ରେ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପିଲାଙ୍କ ପ୍ରଦର୍ଶନରେ ଉଚ୍ଚ ପ୍ରଶଂସା କରିଛନ୍ତି ଶିଶୁ ଯତ୍ନ ଗୃହରେ ରହୁଥିବା ପିଲାଙ୍କ ଜାତୀୟ ପ୍ରତିଯୋଗିତା ହୋସ୍ଲା ଚଉଦଟି ସ୍ୱର୍ଣ୍ଣ ସମେତ ତିରିଶଟି ପଦକ ପାଇ ଚାମ୍ପିୟନ୍ ହୋଇଥିଲା ଓଡ଼ିଶା ଶ୍ରେଷ୍ଠ ପାଞ୍ଚ ପଦକ ବିଜେ ପିଲାଙ୍କୁ ପାଞ୍ଚ ଦଶମିକ ପଚିଶ ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ନବୀନ ପଟ୍ଟନାୟକ ଅପରାଜିତାଙ୍କ ମାଷ୍ଟରଷ୍ଟ୍ରୋକ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ମାଷ୍ଟରଷ୍ଟ୍ରୋକ ଖେଳିବାକୁ ଯାଉଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଜେପିର ଏକମାତ୍ର କ୍ଷମତା କେନ୍ଦ୍ର ହୋଇ ରହିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏହା ଏକ ବଡ଼ ଝଟକା ହୋଇପାରେ ବୋଲି କୁହାଯାଉଛି ଆଇଏଏସ୍ ପରୀକ୍ଷାରେ ପ୍ରଥମ ହେଲେ ଓଡ଼ିଆ ଯୁବକ କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଦୁଇହଜାର ଉଣେଇଶ କୋଡ଼ିଏ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଆ ଯୁବକ ଅଂଶୁମାନ କାମିଲା ପ୍ରଥମ ହୋଇଛନ୍ତି ସମ୍ପ୍ରତି ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିବା ଅଂଶୁମାନ ଏହି ସଫଳତା ଦ୍ୱାରା ଓଡ଼ିଶା ଗୌରବାନ୍ୱିତ ହୋଇଛି ଇରାନ୍ ଓ ଆମେରିକାରେ ଉତ୍ତେଜନା ହ୍ରାସ ଆମେରିକା ଓ ଇରାନ ମଧ୍ୟରେ ବଢ଼ିଯାଇଥିବା ଉତ୍ତେଜନା ଧୀରେ ଧୀରେ ଥଣ୍ଡା ପଡ଼ିବାରେ ଲାଗିଛି ତେବେ କିପରି ପରିସ୍ଥିତି ସ୍ୱାଭାବିକ ହେଲା ଏ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଯୁଦ୍ଧ ଏଡ଼ାଇବାକୁ ଭାରତ ଚୀନ୍ ଓମାନ ଆଫଗାନିସ୍ତାନ ଆଦି ଇରାନ୍ର ମିତ୍ର ଦେଶ ପରଦା ପଛରେ ରହି ଅହରଣ ଉଦ୍ୟମ କରିଚାଲିଥିଲେ ଦୁଇ ଦିନ ତଳେ ତେହେରାନର ହୋମୁର୍ଜ ପିସ୍ ୟୁନିଭର୍ସିଟି ସଂଗଠନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ଉପରୋକ୍ତ ଦେଶମାନେ ଯୋଗ ଦେଇଥିଲେ ତେବେ ଏଥିରେ ସବୁଠାରୁ ଜରୁରୀ ଭୂମିକା ଗ୍ରହଣ କରିଥିଲା ଭାରତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସିଏ ବିରୁଦ୍ଧରେ ସାମିଲ ହେଲେ ମମତା କୋଲକାତା ପୋର୍ଟ ଟ୍ରଷ୍ଟର ଶହେ ପଚାଶତମ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିବାର ମାତ୍ର କେତେ ସମୟ ମଧ୍ୟରେ ସିଏ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ମମତା ତୃଣମୂଳ ଛାତ୍ର ପରିଷଦ ପକ୍ଷରୁ ନାଗରିକତା ଓ ଏନ୍ଆର୍ସି ବିରୁଦ୍ଧରେ କରାଯାଇଥିବା ଆନ୍ଦୋଳନରେ ମମତା ନଜର ଆସିଛନ୍ତି ଶ୍ରୀଲଙ୍କା ବିପକ୍ଷରେ ଜିତିଲା ଭାରତ ପ୍ରଥମେ ବୋଲର ଏବଂ ପରେ ବ୍ୟାଟ୍ସମ୍ୟାନ୍ଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ବଳରେ ଭାରତବର୍ଷର ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍କୁ ସହଜରେ ଏକତରଫା ଭାବେ ଜିତି ନେଇଛି ଗୌହାଟୀର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ସହଜ ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଛି ଇନ୍ଦୋର ହୁଲ୍କର ଷ୍ଟାଡିୟମ୍ରେ ଖେଳାଯାଇଥିବା ଦ୍ୱିତୀୟ ଟି ଟ୍ୱେଣ୍ଟି ମ୍ୟାଚ୍ରେ ଭାରତ ଭ୍ରମଣକାଳୀ ଶ୍ରୀଲଙ୍କାକୁ ସାତ ୱିକେଟ୍ରେ ପରାସ୍ତ କରିଛି ଆଜିର ଖବରକୁ ଏଇଠାରେ ରଖୁଛି ନମସ୍କାର